Marisa, Marisa. ମୁଁ ଏଭଳି ଗୋଟେ କୁକୁରକୁ ଭଲ ପାଇଛି। জ্যোতি মহাপাত্র দেখো দেখো জ্যোতি মহাপাত্র ମଣିଷରୁ କୁକୁର ହେଇଯାଇଥିବା ଏଇ ଜୀବଟାକୁ ଟିକେ ଭଲ ଭାବେ ଆଖି ପୁରେଇ ଦେଖ। ବେକରେ ଚେନ୍ ପଡିଛି, ଖାଇବାକୁ ରୁଟି ଅଛି, ଏସବୁ ଦେଖି ତୁମକୁ ଦୁଃଖ ଲାଗୁଥିବ ନିଶ୍ଚୟ ନା? ନାଇଁ ଆରେ ମତେ କାଇଁ ଦୁଃଖ ଲାଗିବ? ଗୋଟେ କୁକୁର ପାଇଁ ଦୁଃଖ ଲାଗିଲା ଭାଇ କଣ? ହେ ମୋର ପୁରୁଣା ପ୍ରେମିକା, ମନେ ଅଛି ତମର ସେ ଅଭୁଲା ଅତୀତ? ତମ ଆଖିରେ ଲୁହ ଗଡ଼ିଲେ ମୋ ଛାତିରୁ ଲହୁ ନିଗିଲେ, ତମ ଓଠରୁ ହସ ଥରିଲେ ମୋ ହାତ ପାପୁଲିରେ ପୁନିର ଜହ୍ନ ଓହ୍ଲେଇ ଆସେ।